ବିରୋଧୀଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ବାକ୍ ସ୍ୱାଧୀନତା ଅଧିକାରର ଅପବ୍ୟବହାର କଲେ ମିଳିବ ଦଣ୍ଡ। ପୋଇ ସେଇଦି ପରପଡ଼ୁ କଲବରତୀ ତୁଣ୍ଡରଦା ସନାତନ। ତାମିଲନାଡୁର ସିଏମଙ୍କ ପୁଅଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ତାଗିଦ। ସନାତନ ଧର୍ମ ଟିପ୍ପଣୀ ମାମଲାରେ ଉଦୟନିଧି ଷ୍ଟାଲିନଙ୍କୁ ଭର୍ସନା କଲେ ସୁପ୍ରିମକୋର୍ଟ। ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟ ପାଇଁ ସୁପ୍ରିମକୋର୍ଟ ତାମିଲନାଡୁର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ତାଗିଦ କରିଛନ୍ତି। ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାରର ଅପବ୍ୟବହାର କରିବା ପରେ ସେ କାହିଁକି ତାଙ୍କ ଆବେଦନ ସହିତ ସର୍ବୋଚ୍ଚ ନ୍ୟାୟାଳୟକୁ ଆସିଥିଲେ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟର ଖଣ୍ଡପୀଠ କହିଛନ୍ତି, ଆପଣ ସ୍ୱାଧୀନତାର ଧାରା 19(1)(k) ଅନୁଯାୟୀ ଆପଣଙ୍କର ଅଧିକାରର ଅପବ୍ୟବହାର କରିଛନ୍ତି। ଆପଣଙ୍କ ମନ୍ତବ୍ୟର ପରିଣାମ ଆପଣ ଜାଣିନାହାନ୍ତି କି? ଆପଣ ଜଣେ ସାଧାରଣ ମଣିଷ ନୁହନ୍ତି, ଆପଣ ଜଣେ ମନ୍ତ୍ରୀ। ଏହିପରି ମନ୍ତବ୍ୟର ପରିଣାମ କ'ଣ ହେବ ଆପଣ ଜାଣିବା ଉଚିତ। ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟ ପାଇଁ ସୁପ୍ରିମକୋର୍ଟ ଷ୍ଟାଲିନଙ୍କୁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ଦେଶବ୍ୟାପୀ ମଧ୍ୟ ନିନ୍ଦାର ଶିକାର ହୋଇଛନ୍ତି ତାମିଲନାଡୁର ସିଏମ୍ ଏମ୍କେ ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟ ସରକାରର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତେବେ ସନାତନ ବିରୋଧୀ ମନ୍ତବ୍ୟରେ ଷ୍ଟାଲିନଙ୍କ ବିରୋଧରେ ବେଙ୍ଗାଲୁରୁ, ଉତ୍ତରପ୍ରଦେଶ, ବିହାର ଓ ଜାମ୍ମୁରେ ମାମଲା ରୁଜୁ ହୋଇଛି। ଏହି ମାମଲାର ଶୁଣାଣି ଆସନ୍ତା ମାର୍ଚ୍ଚ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ କିଛିଦିନ ତଳେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ କରୋନା ଭାଇରସ, ମ୍ୟାଲେରିଆ ଏବଂ ଡେଙ୍ଗୁ ସହିତ ତୁଳନା କରି କହିଛନ୍ତି ଯେ ଏହି ଘଟଣାକୁ ବିରୋଧ କରାଯିବା ଉଚିତ ନୁହେଁ, ବରଂ ଏହାକୁ ନଷ୍ଟ କରାଯିବା ଉଚିତ, ଯେଉଁଥିପାଇଁ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଷ୍ଟାଲିନ। ପୋଇ ସେଇଦି ପରପଡ଼ୁ କଲବରତୀ ତୁଣ୍ଡରୁ ସନାତନ। சில மாதங்களுக்கு முன்பு நம்முடைய வடமாநில தொழிலாளர்கள் கொல்லப்படுகிறார்னு ஒரு பொய் செய்தியை ஊடகங்கள் மூலமாக பரப்பினாங்க, ஆனால் அதை நம்முடைய மாநில முதலமைச்சர் அவர்கள் மிகச்சிறப்பாக கையாண்டார்கள். ரிப்போர்ட் ஆகஸ்ட் நியூஸ். ஐபோன் ஓ சங்கசதி ஆபணங்க பிள்ளட்டிர பாடப்படா ஓ கேரியர்க்கு பிரபாவித கருச்சி கி ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।